ବନ୍ଧୁ, ସ୍ୱାଭିମାନ ଓଡ଼ିଆ 24କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତାଣ୍ଡବ ରଚୁଛି ଦାନା, ବାତ୍ୟା ଦାନା, ଯେଉଁଟାକି ଆଜି ମଧ୍ୟରାତ୍ରିରେ ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ସେଥିପାଇଁ ସୁରକ୍ଷା ଦେବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ହେଇଛି। ଆସନ୍ତୁ, ଆମେ ଆସି ପହଞ୍ଚି ସାରିଛୁ ଚାନ୍ଦବାଲିର ଏକ ସ୍ଥାନରେ, ଭାଟପଡ଼ା ପଞ୍ଚାୟତରେ, ଯେଉଁଠି ଏକ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି। ସେଠୁ ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଭିତରେ ଅଛୁ। ବର୍ତ୍ତମାନ ଆମର ଜଣେ ମାଉସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କୁହନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କ ନାଁ ଟିକେ କହିବେ? ସୁକାନ୍ତି ମାଳିକି। ଆପଣଙ୍କ ଘର କେଉଁଠି? କେଉଁଠୁ ଆସୁଛନ୍ତି ଆପଣ? ସେରପୁର। ଆପଣଙ୍କ କ'ଣ କଞ୍ଚା ଘର କି? ଆଜବେଷ୍ଟ ଘର। ଆପଣ ସୁରକ୍ଷିତ ମନେ କଲେନି, ପଳେଇ ଆସିଲେ? ଆଜ୍ଞା। ଧନ୍ୟବାଦ। ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କ ନାଁ ଟିକେ କହିବେ? ସୁନ୍ଦରୀ ମାଳିକି। ଆଜ୍ଞା? ସୁନ୍ଦରୀ ମାଳିକି। ଆଚ୍ଛା, ଆପଣ କେଉଁଠି ଆସୁଛନ୍ତି? ସେରପୁର। ଆପଣଙ୍କର କ'ଣ କଞ୍ଚା ଘର? ଆପଣଙ୍କର ବି କଞ୍ଚା? ହଁ, କଞ୍ଚା ଘର। କଞ୍ଚା ଘର, ଆଜବେଷ୍ଟ ପଡ଼ିଛି, ଫାଳେ ଉଡ଼େଇ ନେଇଯାଇଛି। ଉଡ଼େଇ ନେଇଯାଇଛି? ଗୋଟେ ପାଖୁଡ଼ା ଉଡ଼େଇ ନେଇଯାଇଛି। ଆମର ଏଠି ଜଣେ ଆଉ ଜଣେ ସୁରକ୍ଷା କର୍ମୀ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଟିକେ ପ୍ରଥମେ ପ୍ରଦାନ କରିବେ। ନମସ୍କାର, ମୁଁ ପ୍ରାଣୀମିତ୍ର ସତ୍ୟଭାମା, ଭାଟପଡ଼ା ଜିପିର। ଆପଣ କେଉଁଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ଦେଉଛନ୍ତି, ସଚେତନ କରାଉଛନ୍ତି ଆପଣ? ଏଠି ଲୋକମାନଙ୍କୁ ବାତ୍ୟା ହେବା କଥା ଯେତେବେଳେ ଆମେ ଶୁଣିଲୁ, ଦାନା ଆମର ଆସୁଛି, ସେତେବେଳେ ଲୋକମାନଙ୍କ ପାଖକୁ ଯାଇକି ଯେଉଁମାନେ କଚ୍ଚା ଘର ଥିଲା, ଯେଉଁମାନଙ୍କର ମାନେ ବ୍ୟବସ୍ଥା ଠିକ୍ଠାକ୍ ନଥିଲା, ସେମାନଙ୍କୁ ସବୁ ଆଣିକି ଏଠି ଆମେ ଥଇଥାନ କରୁଛୁ। ଆଉ ସେମାନଙ୍କ ପାଇଁ ବି ଖାଇବାର ବ୍ୟବସ୍ଥା ହେଇଛି, ଟିଫିନ୍ର ବ୍ୟବସ୍ଥା ହେଇଛି, ରହିବା, ପିଇବା ପାଣି ଆଉ ଲାଇଟ୍ ବ୍ୟବସ୍ଥା ମଧ୍ୟ ହେଇଛି। ବହୁତ ଭଲ ଭଲ ବ୍ୟବସ୍ଥା ମଧ୍ୟ ସେମାନଙ୍କ ପାଇଁ ହେଇଛି। ଏଠି ପ୍ରାୟ କେତେ ଜଣ ଲୋକ ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ ହୋଇସାରିଲେଣି? ଏଠି ଆମର ପ୍ରାୟ 150 ଲୋକ ଆଡ଼ମିସନ୍ ହେଇସାରିଲେଣି ଆଜ୍ଞା। ଧନ୍ୟବାଦ। ଆପଣମାନେ ସିଧାସଳଖ ଦେଖନ୍ତୁ ଦୃଶ୍ୟ, ବାତ୍ୟା ଆଶ୍ରୟସ୍ଥଳୀରେ କିଭଳି ମାନେ ପାଖରେ ଅଛନ୍ତି ଭାଟପଡ଼ା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଭାସ ନାୟକ, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଏଠି ଆପଣ କେଉଁଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ କରୁଛନ୍ତି ଏବଂ ସଚେତନ କରାଉଛନ୍ତି? ଆକ୍ଚୁଆଲି ଦାନାର ଯେଉଁ ପ୍ରଭାବ ଅଛି ଆପଣ ଜାଣିଥିବେ, ବର୍ଷା ସବୁଆଡ଼େ ହେଉଛି ଏବଂ ପବନ ବି ବହୁତ ଜୋର ହେଉଛି। ସେଇଥିରେ ଯେଉଁ ଲୋକମାନଙ୍କର କଚ୍ଚା ଘର ଅଛି ଆଉ ଯେଉଁମାନଙ୍କ ଘରର କଣ୍ଡିସନ୍ ଭଲ ନାହିଁ, ସେମାନଙ୍କୁ ପଞ୍ଚାୟତ ତରଫରୁ ତିନିଟା ସାଇକ୍ଲୋନ୍ ସେଲ୍ଟର କରାହେଇଛି। ଗୋଟେ ଦୋଳମଣ୍ଡପରେ ହେଇଛି ଆପଣଙ୍କର, ଗୋଟେ ସେରପୁର ପାଇଁ ଏଚ୍ ଡି ପାଟନା ସ୍କୁଲରେ, ଆଉ ଗୋଟେ ସାତଗିରିଆ ସାହି ସ୍କୁଲରେ। ତିନିଟା ଜାଗାରେ କରାହେଇଛି ଏବଂ ସେଇ ଜାଗାରେ ସମସ୍ତ ଗାଁର ଯେଉଁମାନେ ଆଫେକ୍ଟେଡ଼ ଲୋକ ଅଛନ୍ତି, ଯେଉଁମାନଙ୍କର ଘର ଭାଙ୍ଗିଛି, ଯେଉଁମାନଙ୍କ ଘରର କଣ୍ଡିସନ୍ ଠିକ୍ ନାହିଁ, ସେମାନେ ସବୁ ଅଛନ୍ତି। ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଏଠି ଫଲୋଅପ୍ କରାଯାଇ ତାଙ୍କୁ ଟିଫିନ୍ର ବନ୍ଦୋବସ୍ତ ଏବଂ ଲଞ୍ଚ ଆଉ ଡିନର୍ର ବନ୍ଦୋବସ୍ତ କରାହେଉଛି ବା ପର୍ଯ୍ୟାପ୍ତ ପରିମାଣର ପାଣିର ବନ୍ଦୋବସ୍ତ କରାହେଇଛି। ଟଏଲେଟ୍ରେ ମଧ୍ୟ ସୁବିଧା ଅଛି। ସେମାନେ ସମସ୍ତେ ଏଠି ଅଛନ୍ତି, ଯେମିତିକି ତାଙ୍କୁ ଲାଗିବନି ସେମାନେ ଘରୁ ଯାଇକି ଗୋଟେ ଜାଗାରେ ଏମିତି ରହିଛନ୍ତି। ଲାଇଟ୍ର ବି ଆରେଞ୍ଜମେଣ୍ଟ ଅଛି ଏବଂ ସମସ୍ତେ ଏଇଠି ବାତ୍ୟାକୁ ଯେଉଁ ତା'ର ପ୍ରଭାବ ଅଛି, ସେଥିରୁ ନିସ୍ତାର ପାଇବା ପାଇଁ ଆଜି ସେମାନେ ଏଇଠି ସମସ୍ତେ ଏକତ୍ରିତ ହେଇଛନ୍ତି। ତେଣୁ ତାଙ୍କୁ ଆମେ ପ୍ରଶାସନ ତରଫରୁ ଯେଉଁମାନେ ନୋଡ଼ାଲ ଅଫିସରମାନେ ଅଛନ୍ତି, ସେମାନେ କାମ କରୁଛନ୍ତି। ପଞ୍ଚାୟତ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ଏବଂ ସେମାନେ ଏଠି ଏବେ ରହୁଛନ୍ତି। କେଉଁଭଳି ଭାବରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏଠି? ଖାଦ୍ୟ ନର୍ମାଲି ତାଙ୍କ ପାଇଁ ଟିଫିନ୍ ଆରେଞ୍ଜମେଣ୍ଟ ହେଉଛି, ଯାହା ଗାଇଡ଼ଲାଇନ୍ରେ ଚୁଡ଼ା, ବିସ୍କିଟ୍, ଗୁଡ଼ ଏମିତି ଦିଆହେଉଛି ଏବଂ ବାକି ଲଞ୍ଚରେ ରନ୍ଧା ଖାଦ୍ୟ ତାଙ୍କୁ ପ୍ରୋଭାଇଡ଼ କରାହେଉଛି ଲଞ୍ଚ ଆଉ ଡିନରରେ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏଡିଓ ନିରାକାର ମଲ୍ଲିକ, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, ଏଠି ପ୍ରାୟ କେତୋଟି ବାତ୍ୟା ଆଶ୍ରୟସ୍ଥଳୀ ହୋଇଛି? ଆଜ୍ଞା, ଏଠି ହେଉଛି ଭାଟପଡ଼ା ପଞ୍ଚାୟତରେ ତିନୋଟି ବାତ୍ୟା ଆଶ୍ରୟସ୍ଥଳୀ ହୋଇଛି। ପ୍ରଥମତଃ ଗୋଟେ ହେଉଛି ଦୋଳମଣ୍ଡପ ହାଇସ୍କୁଲ, ଦ୍ୱିତୀୟତଃ ଏସ୍ ଡି ପାଟନା, ଯେଉଁଠି ସହଦେବ ଦାସ ପାଟନା, ସେଠି ଗୋଟେ, ଆଉ ଗୋଟେ ହେଉଛି ଆପଣଙ୍କ ନାଉଗଡ଼ାରେ ଆପଣଙ୍କର ରହିଲା ସାତଘରିଆ ସାହି, ସେଇଟା ହେଉଛି ଗୋଟେ। ତିନୋଟି ବାତ୍ୟା ଆଶ୍ରୟସ୍ଥଳୀ ଏଠି ପ୍ରସ୍ତୁତ ହେଇଛି। କେଉଁଭଳି ଭାବରେ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉଛି? ଆଜ୍ଞା, ଆମେ ସକାଳୁ ବାରମ୍ବାର ଗାଁକୁ ଯାଇଛୁ, ଲୋକମାନଙ୍କୁ ଭେଟିଛୁ। ସମସ୍ତଙ୍କ ଯେଉଁମାନଙ୍କର ଚାଳ ଘର ଅଛି, ଆପଣମାନେ ମଧ୍ୟ ପଚାରିକି ଯାଇକି ଗାଁରେ ବି ବୁଝିପାରିବେ ଯେ ଆମେ ବହୁତ ଆମର ଏନ୍ଓ, ନୋଡ଼ାଲ ଅଫିସର ଯିଏକି ଅଛନ୍ତି ସୁପ୍ରିୟା ମ୍ୟାଡ଼ାମ୍, ତାଙ୍କ ସହିତ ମୁଁ ଉଭୟ ଯାଇକି ସମସ୍ତଙ୍କୁ ବି ଜଣାଇ ଦେଇକି ଆସିଥିଲୁ। ଗତକାଲି ଆମେ ତାର ପ୍ରିକସନ୍ ନେଇଥିଲୁ, ଯାହାକି ସରପଞ୍ଚ ୱିଥ୍ ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି ଆଶା ଆଉ ଆମର ଟିଚରମାନେ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କୁ ନେଇକି ଆମେ ଗୋଟେ ପ୍ରିକସନ୍ ମିଟିଂଟେ କରିଥିଲୁ, ଯେଉଁଟାକି ଆମେ ଜଣାଇବାକୁ ଚାହୁଁଥିଲୁ ଯେ ଜନସାଧାରଣମାନଙ୍କୁ, ଆମର ବି ମାଇକ୍ ବି ପ୍ରଚାର ହେଇଥିଲା ଯେ କେଉଁଠି ବି କେହି ବି ଅସୁବିଧା ନ ପଡ଼ନ୍ତୁ, ଯଥାଶୀଘ୍ର ଆସି ଆମର ଯେଉଁ ସେଲ୍ଟର ହେଇଛି ସେଠାରେ ଆସି ଉପସ୍ଥିତ ରହିବା ପାଇଁ। ତେଣୁ ଆଜି ମଧ୍ୟ ସକାଳେ ତା'ର ପରିକ୍ରମାରେ ଆମେ ଯାଇଥିଲୁ ଏବଂ କହିଥିଲୁ। ଯାହା ହଉ, ଲୋକମାନେ ମଧ୍ୟ ଆସି ଆମ ପାଖରେ ପହଞ୍ଚିଛନ୍ତି। ଆମେ ତାଙ୍କ ପାଖେ ସନ୍ଧ୍ୟାରେ ଟିଫିନ୍ର ବ୍ୟବସ୍ଥା କରିଥିଲୁ। ବର୍ତ୍ତମାନ ଆମର ରୋଷେଇ ଚାଲିଛି ନାଇଟ୍ ପାଇଁ। ତାଙ୍କର ହେଉଛି ଡିନର୍, ସେମାନେ ଡିନର୍ କରିବେ। ପୁଣି ବି ଏମିତି ଜାରି ରହିବ ଆମର ଆସନ୍ତାକାଲି ପାଇଁ। ଆଉ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେଲେ ତାଙ୍କ ପାଖରୁ। ବର୍ତ୍ତମାନ ଦେଖନ୍ତୁ, ପୁରା ନିସ୍ତବ୍ଧ ହୋଇଯାଇଛି। ବାତ୍ୟାର ଯେଉଁ ରହିଥିଲା ପବନର ବେଗ ଏବଂ ବର୍ଷାର ପରିମାଣ ନିସ୍ତବ୍ଧ ହୋଇଯାଇଛି। ଲାଗୁଛି ଏଇଟା ମାନେ ଯେଉଁଟା ତୁଫାନର ପ୍ରଥମ ସନ୍ନାଟା ଯାହାକୁ କୁହାଯାଏ, ଏଇଟା ତ ସେହିପରି ଲାଗୁଛି। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ବିଦେଶୀ ଭାଇମାନେ, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆପଣଙ୍କ ଘର କେଉଁଠି? କଲିକତା ଆମ ଘର। ଆଚ୍ଛା, ଆପଣ କେଉଁଭଳି ଭାବରେ ଯେଉଁ ବାତ୍ୟା ଦାନା ଯେଉଁ ତାଣ୍ଡବ ରଚୁଛି, କେଉଁଭଳି ଭାବରେ ସତର୍କ ଆପଣ ଅଛନ୍ତି? ମାନେ ଭଲ ଟିକେ ଏବେ ଅଛି, ଏବେ ଖୁବ୍ ମାନେ ସୁବିଧା ନା। ତବେ ଏବେ ଟିକେ ମନରେ ବହୁତ ଡର ଅଛି। କ'ଣ ହେଉଛି ଦେଖି, ଆଜି ରାତିଟା ପାର ହେଲେ ଭଲ ହେବ ଟିକେ, ହଁ। ଦର୍ଶକ ବନ୍ଧୁ, ଆଶା କରି କିମ୍ବା ଆଜବେଷ୍ଟ ଘର ଥିଲେ ନିଜସ୍ୱ ପାଖ ନିଜ ପାଖ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଯାଆନ୍ତୁ, ଶୀଘ୍ର ସ୍ଥାନାନ୍ତର ହେଇଯାଆନ୍ତୁ ଏବଂ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ସତର୍କ ରହିଲେ ହିଁ ଆମେ ସୁରକ୍ଷିତ ରହିପାରିବା। ଧନ୍ୟବାଦ। ଭଦ୍ରକ ଚାନ୍ଦବାଲିରୁ ସତ୍ୟଜିତ ରାଉଳଙ୍କ ରିପୋର୍ଟ, ସ୍ୱାଭିମାନ ଓଡ଼ିଆ 24।